ଅଡ଼ସ୍ପୁରରୁ ବନମାଳୀପୁର ରାସ୍ତା ଯୋଗୁଁ ବଢ଼ୁଛି ଦୁର୍ଦ୍ଦଶା। ବର୍ଷା ଦିନ ଆସିଲେ କଟକ ଜିଲ୍ଲାର ବହୁ ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ। ଯାତାୟାତରେ ଅସୁବିଧା ଯୋଗୁଁ ସେମାନଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼େ। କଣ୍ଟାଡ଼ ବ୍ଲକ ଅନ୍ତର୍ଗତ ଅଡ଼ସ୍ପୁର ଉଚ୍ଚ ବିଦ୍ୟାଳୟ ନିକଟରୁ ବନମାଳୀପୁର ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ବର୍ତ୍ତମାନ ସେହିଭଳି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି। ପଞ୍ଚାୟତର ନାନା ବ୍ଲକ ପ୍ରଶାସନ ରାସ୍ତା ମରାମତି ପ୍ରତି କାହାରି ଗୁରୁତ୍ୱ ନାହିଁ। ଦୈନନ୍ଦିନ ଉକ୍ତ ରାସ୍ତା ଦେଇ ଯାଉଥିବା ଲୋକେ ଛାତ୍ରଛାତ୍ରୀ ନାକେଦମ ହେଉଛନ୍ତି। ଜରୁରୀକାଳୀନ ସମୟରେ ରାସ୍ତା ଖରାପ ଯୋଗୁଁ ଅଯଥା ସମୟ ନଷ୍ଟ ହେଉଛି। ଅଡ଼ସ୍ପୁର ଓ ବନମାଳୀପୁର ଗ୍ରାମବାସୀମାନେ ଯିବା ଆସିବା ପାଇଁ ଏହି ରାସ୍ତାକୁ ବ୍ୟବହାର କରୁଥିବାରୁ ଏହା ସବୁବେଳେ ଚଳଚଞ୍ଚଳ ହୋଇ ରହିଥାଏ। କିନ୍ତୁ ରାସ୍ତା ଯାକ ଖାଲ ହୋଇଥିବାରୁ ବର୍ଷା ଦିନେ ପାଣି ଜମି ରହୁଛି। କାଦୁଅ ରାସ୍ତାରେ ଯାତାୟତ କରୁଥିବା ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସରକାର ଗ୍ରାମାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ଏଥିପ୍ରତି ନିଯୁକ୍ତି ସରକାର ବାବୁମାନେ ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ପାଇଁ ଗୁରୁତ୍ୱ ଦେଉନଥିବାରୁ ଜିଲ୍ଲାର ଅଧିକାଂଶ ଗ୍ରାମ ରାସ୍ତା ଯାତାୟାତ ଅନୁଯୋଗୀ ହୋଇ ରହିଛି। ଅଡ଼ସ୍ପୁରରୁ ବନମାଳୀପୁର ରାସ୍ତା ମରାମତି କାର୍ଯ୍ୟ ବ୍ଲକ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣତଃ ଦାବି ହୋଇଛି।